ସାହାରା ଏକ ମରୁଭୂମି ଅଟେ। ଏହି ମରୁଭୂମିରେ ଅନେକ ଇତିହାସ ଲୁଚି ରହିଛି। ସାହାରା ମରୁଭୂମିରେ ପୂର୍ବେ ସମୃଦ୍ଧ ସଭ୍ୟତା ବସବାସ କରୁଥିଲେ ଓ ଏଠି ଚାରିଆଡ଼େ ସବୁଜ ଗଛଲତା ଦେଖାଯାଉଥିଲା। ତାହା ସହିତ ଅନେକ ନଦୀ ଓ ପୋଖରୀ ମଧ୍ୟ ଥିଲା। କାଳକ୍ରମେ ଜଳବାୟୁ ପରିବର୍ତ୍ତନ ଘଟିଲା ପରେ ଏଠି ଆଉ ସେ ସବୁ ନାହିଁ, ଅଛି ତ କେବଳ ମରୁଭୂମି। ଏହି ମରୁଭୂମିରେ ମାଟି ତଳେ ଅନେକ ରହସ୍ୟ ଆଜି ବି ଲୁଚି ରହିଛି। ସବୁଠୁ ଇଣ୍ଟରେଷ୍ଟ ଯେ ପ୍ରବଳ ଖରା ଓ ଗ୍ରୀଷ୍ମ ଋତୁରେ ବି ନଦୀ ଓ କୌଣସି ଜଳର ସନ୍ଧାନ ମିଳିନାହିଁ। ମାତ୍ର ଆଜି ବି କେତେକ ସ୍ଥାନରେ ଜଳ ବା ପୋଖରୀ ଦେଖାଯାଏ। ଆସନ୍ତୁ ଦେଖିବା ସାହାରା ମରୁଭୂମିର ଅନେକ ରହସ୍ୟ ପଛର କଥା। ଆଫ୍ରିକା ଦେଶରେ ଏହି ସାହାରା ମରୁଭୂମିକୁ ବଡ଼ ମରୁଭୂମି ମାନୁଥିଲେ ମଧ୍ୟ ଆଣ୍ଟାର୍କଟିକା ହେଉଛି ସବୁଠୁ ବଡ଼ ମରୁଭୂମି ଥିଲା। ସମୟକ୍ରମେ ଆଣ୍ଟାର୍କଟିକା ଆଉ ମରୁଭୂମି ନାହିଁ, ଅଛି ତ କେବଳ ହିମଖଣ୍ଡ। ସାହାରା ମରୁଭୂମି ତଳୁ ଅନେକ ଜୀବଙ୍କର ଜୀବାଶ୍ମ ମିଳିଛି। 80 କୋଟି ପୂର୍ବ ବର୍ଷ ତଳେ ଏଠି ସାମୁଦ୍ରିକ ଜୀବ, ସ୍ଥଳଚର ପ୍ରାଣୀ ଓ ଡାଇନୋସର ଭଳି ଜୀବ ବସବାସ କରୁଥିଲେ। ଅନେକ ରିସର୍ଚ୍ଚ କରିଲା ପରେ 2000 ମସିହାରେ ଅନେକ ମଣିଷଙ୍କ କଙ୍କାଳ ମଧ୍ୟ ମିଳିଥିଲା। ବହୁ ବର୍ଷ ତଳେ ଯେଉଁ ମଣିଷ ଏହି ମରୁଭୂମିରେ ରହୁଥିଲେ ସେମାନଙ୍କର ଟେକ୍ନୋଲୋଜି ଆଜି ମଣିଷ ଠାରୁ ଅତି ଉନ୍ନତ ଥିଲା। ଏହାର ପ୍ରମାଣ ହେଉଛି ପିରାମିଡ ଓ ଅନେକ କିଛି ସନ୍ଧାନ ସମୟରେ ମିଳିଛି। ଏହି ସାହାରା ମରୁଭୂମିରେ ଏଭଳି ଏକ ସହର ଥିଲା ଯେ ଅତ୍ୟାଧୁନିକ ଜ୍ଞାନ କୌଶଳ ନିର୍ମିତ ହୋଇଥିଲା। ମାତ୍ର ଏତେ ଆଧୁନିକ କୌଶଳ ତିଆରି କରିବା ମଣିଷ ପାଖେ ସମ୍ଭବ ନଥିଲା। କୁହାଯାଏ ଯେ ପରଗ୍ରହୀ ତିଆରି କରିଛନ୍ତି। ପରଗ୍ରହୀକୁ ଆମେ ଏଲିଏନ କହିଥାଉ। ହଠାତ୍ ସେହି ସହରଟି ଆପେ ଆପେ କୁଆଡ଼େ ଅଦୃଶ୍ୟ ହୋଇଗଲା। କେବେ ଏହି ସହର ପାଣିରେ ବୁଡ଼ି ଯାଇଥିଲା ନା ପ୍ରକୃତିର କିଛି ଅଦ୍ଭୁତ ଘଟଣା ଯୋଗୁଁ ମାଟିରେ ମିଶି ଯାଇଥିଲା, ନା ଅଦୃଶ୍ୟ ହୋଇଯାଇଥିବା ପଛରେ ଅନ୍ୟ କୌଣସି କାରଣ ଥିଲା, ଆଜି ବି ମଧ୍ୟ ରହସ୍ୟ ହୋଇ ରହିଛି। ବୈଜ୍ଞାନିକ ମନରେ ଏହା ପ୍ରଶ୍ନ ଉଠେ ଯେ ସତରେ ଏଠାରେ ଆଧୁନିକ ସହର ଥିଲା, ଏବେ କୁଆଡ଼େ ଗଲା? ମାତ୍ର ସାହାରା ମରୁଭୂମିରେ ଠିକ୍ ସେହିଭଳି ଚିତ୍ର ମିଳିଛି। ଆଉ ରହିଲା ମରୁଭୂମିରେ କେମିତି ଜଳ ଦେଖାଯାଏ। ସୂର୍ଯ୍ୟରଶ୍ମି ଯେତେବେଳେ ଆକାଶ ମାର୍ଗକୁ ସିଧା ଆସି ଯେଉଁ ଜାଗାରେ ପଡ଼େ ସେହି ସ୍ଥାନରେ ପାଣି ରହିଲା ପରି ଦୃଶ୍ୟମାନ ହୁଏ। ଆକାଶରେ ଥିବା ବାୟୁ ଓ ଜଳୀୟ ବାଷ୍ପ ଅବସ୍ଥା ଦେଇ ଧରାପୃଷ୍ଠରେ ପଡ଼େ। ସେତିକି ବେଳେ ଆମେ ଜଳ ଥିଲା ଭଳି ଦେଖିବାକୁ ପାଇଥାଉ। ମାତ୍ର ସେହି ସ୍ଥାନରେ କୌଣସି ଜଳ ନଥାଏ। ଏହାକୁ ଆମେ ପୂର୍ଣ୍ଣ ଆନ୍ତରିକ ପରିବର୍ତ୍ତନ କହିଥାଉ। ତେଣୁ ମରୁଭୂମିରେ ଏମିତି ଦେଖାଯାଏ, ମାତ୍ର ସେଠି ପାଣି ନଥାଏ। ଏହା ଭ୍ରମ ହୋଇଥାଏ। ଏହାକୁ ଦେଖି ଜଳ ସନ୍ଧାନରେ ଅନେକ ପଶୁ ଓ ପକ୍ଷୀ ମରିଯାଆନ୍ତି। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହି ଭିଡ଼ିଓରେ କିଛି ଜାଣିଲେ ତାହେଲେ ଲାଇକ୍ ଓ ସେୟାର କରନ୍ତୁ।